ପୁଅ ମାନସ ଖରା। ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳରୁ ସିଧା ଆନ୍ତର୍ଜାତୀୟ କ୍ରିକେଟ ପଡ଼ିଆ, ଭଙ୍ଗା ଆଜବେଷ୍ଟସ୍ ଘରୁ ସିଧା କ୍ରିକେଟ ମୈଦାନ। ରାୟଗଡ଼ା କାଶୀପୁରର ପୁଅ ଆଣିଲେ ଗର୍ବ ଏବଂ ଗୌରବ। ଓଡ଼ିଶାର କୋଣ ଅନୁକୋଣରୁ ଛୁଟୁଛି ପ୍ରଶଂସାର ସୁଅ। ପାହାଡ଼ ପର୍ବତ ଘେରା ରାୟଗଡ଼ା ଜିଲ୍ଲା କାଶୀପୁରର ମାନସ ଖରାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା, କାରଣ ମାନସ ଆଣିଛନ୍ତି ଓଡ଼ିଶା ମାଟି ପାଇଁ ଗର୍ବ ଏବଂ ଗୌରବ। ଆସନ୍ତା ଅକ୍ଟୋବର 15 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ଆନ୍ତର୍ଜାତୀୟ ଜୁନିୟର T20 ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବେ ଓଡ଼ିଆ ପୁଅ ମାନସ, ଯେଉଁଥିରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଓଡ଼ିଶା ମାଟିର ପୁଅ ମାନସ ଖରା ଏଥିରେ ଭାରତ ତରଫରୁ ଖେଳିବାକୁ ମନୋନୀତ ହୋଇଛନ୍ତି। ବିଦ୍ୟାଳୟରେ ପଢ଼ୁଥିବା ବେଳେ କ୍ରିକେଟ ଖେଳ ଆରମ୍ଭ କରିଥିବା ମାନସ ଦିନେ ଯେ ଆନ୍ତର୍ଜାତୀୟ କ୍ରିକେଟ ଖେଳରେ ବି ସାମିଲ ହୋଇପାରିବେ ତାକୁ ନେଇ ମାନସଙ୍କ ବାପା ମା ଆଶ୍ଚର୍ଯ୍ୟ ହେବା ସହ ବେଶ ଖୁସି। ସ୍କୁଲରେ ପାଠ ପଢ଼ି ପଢ଼ି ଖେଳୁଥିଲା ଆଜ୍ଞା, ମୁଁ କ'ଣ ସେଇଟାରେ ଜାଣିଛି କି ମୁଁ କେମିତି ଖେଳିବାଟା ବୋଲି ପଚାରିଲେ ମୁଁ କ'ଣ ଜାଣିଛି କି ସ୍କୁଲରେ ଏକା ଖେଳି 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 ସେ ସେମିତି ଗଲା ଇଣ୍ଟରନ୍ୟାସନାଲ ଖେଳିବାକୁ ସେ ପଳାଇଲା ସେଠି, ଆଉ ଏତିକିରେ ମୋର ଖୁସି। ପିଲା ପାଠ ପଢ଼ୁଥିଲା ଆମକୁ ଜଣା ପଡ଼ିଲା ନାହିଁ କେମିତି ଖେଳିଲା କେମିତି ହେଇକି ଭଲ ମଣିଷ ହେବି ବୋଲି ଚାହିଁଲା। ମୁଁ କହିଲି ପାଠ ପଢ଼ିବାଟା ଛାଡ଼ ବାବୁ, ପାଠ ପଢ଼ିବୁ କ'ଣ କରିବି ମା, ପାଠ ପଢ଼ିବି ନାହିଁ ବୋଲିଲା। ପାଠ ପଢ଼ିଲା ପାସ୍ ହେଲା, ତାପରେ ଏବେ ଯାଇକି ଆସୁଛି ଆଉ ବହୁତ ଖୁସି। ଗତକାଲି ଦ କ୍ରିକେଟ ଆସୋସିଏସନ ଅଫ୍ ହାଇଦ୍ରାବାଦ ତରଫରୁ ଏକ ବିଧିବଦ୍ଧ ନୋଟିସ୍ରେ ଭାରତୀୟ ଦଳ ପକ୍ଷରୁ ଚୟନ କରାଯାଇଥିବା ଖେଳାଳିମାନଙ୍କର ଏକ ତାଲିକା ପ୍ରକାଶ କରାଯାଇଛି, ଯେଉଁଥିରେ ମାନସଙ୍କ ନାମ ରହିଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳା ହେବାକୁ ଯାଉଥିବା ଏହି ମ୍ୟାଚ୍ ପାଇଁ ଓଡ଼ିଆ ପୁଅ ମାନସଙ୍କ ଉପରେ ସମସ୍ତଙ୍କ ନଜର। ଅଭାବ ଅନାଟନ ଭରା ଗରିବ ପରିବାରରେ ଜନ୍ମିତ ମାନସଙ୍କ ସଫଳତା ପାଇଁ ପାଖ ପଡ଼ିଶା ସହ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣରୁ ପ୍ରଶଂସାର ସୁଅ ଛୁଟିବା ସହ ମାନସଙ୍କ ଲାଗି ଗର୍ବ କରୁଛି ପୁରା ଓଡ଼ିଶା। ଗୋଟିଏ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଯେଉଁଠିକି ଖେଳର କିଛି ସ୍କୋପ ନାହିଁ, ତା ବାଦେ ବି ଯଦି ଏପରି ଆମ କାଶୀପୁରରୁ ମାନସ ଖରା ଭାଇ ଭଳିଆ ପ୍ଲେୟର ବାହାରୁଛନ୍ତି ଯିଏକି ଭାରତର ପ୍ରତିନିଧିତ୍ୱ କରିପାରୁଛନ୍ତି, ତାଙ୍କ ପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଓଡ଼ିଶା ସରକାର ପ୍ରତି ବ୍ଲକରେ ମିନି ଷ୍ଟାଡିୟମ କରିବାକୁ ଘୋଷଣା କରିଥିବା ବେଳେ କାଶୀପୁର କିନ୍ତୁ ଏବେ ଯାଏଁ ଏଥିରୁ ବଞ୍ଚିତ ଅଛି। ଦୁର୍ଗମ ପାହାଡ଼ ଭରା ଅଞ୍ଚଳ ସାଙ୍ଗକୁ ଖେଳ ପାଇଁ ଅନୁପଯୁକ୍ତ ବାତାବରଣରେ ବି ମାନସ ଖରା ଭଳି ଖେଳାଳିଙ୍କ ପାଇଁ ସମସ୍ତେ ଗର୍ବିତ। ରାୟଗଡ଼ା କାଶୀପୁରରୁ ରାଜେଶ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।